ଓଡ଼ିଶାରେ ନିର୍ବାଚନ ପ୍ରଚାରର କାର୍ଯ୍ୟ ଏ ପ୍ରଚାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆସନ୍ତାକାଲିଠାରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଗସ୍ତ କାଲି ବାଲେଶ୍ୱରଠୁ ଆରମ୍ଭ ହେବ, ବାଲେଶ୍ୱର ଲୋକସଭାରୁ ଆରମ୍ଭ ହେବ। ଆଗାମୀ ଚାରିଦିନ ଧରିକିରି ସେ ବାଲେଶ୍ୱର ଲୋକସଭା, ଭଦ୍ରକ ଲୋକସଭା, ଜଗତସିଂହପୁର ଲୋକସଭା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର 30 ତାରିଖ ପର୍ଯ୍ୟନ୍ତ 27-30 ପର୍ଯ୍ୟନ୍ତ ସମସ୍ତ ଲୋକସଭାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନସଭା ହେବ। ସେହିଭଳି ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର 27-28 ଦୁଇ ଦିନ ଧରି ଭଦ୍ରକ ଲୋକସଭା ଏବଂ କେନ୍ଦ୍ରାପଡ଼ା ଲୋକସଭାରେ ଗସ୍ତ ହେବ ଏବଂ ହେମନ୍ତ ବିଶ୍ୱ ଶର୍ମା ଯିଏ ଏଠି ଅନେକ ସଭା କରିଛନ୍ତି ସେ ମଧ୍ୟ ଆସନ୍ତାକାଲି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କାକଟପୁର ଏବଂ 28 ତାରିଖ ଦିନ ଆପଣଙ୍କର ରାଇରଙ୍ଗପୁର, ମୋରଡ଼ା, ଆପଣଙ୍କର ସୋରୋ ଏବଂ ଜଗତସିଂହପୁର ଏଭଳି ସେ 8ଟି ସଭାକୁ ସମ୍ବୋଧିତ କରିବେ ଏବଂ ମାନ୍ୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଜୀ ସିଏ ମଧ୍ୟ 28 ତାରିଖ ଦିନ ଓଡ଼ିଶାରେ 3ଟି ସଭାକୁ ସମ୍ବୋଧିତ କରିବେ। 28 ତାରିଖ ଦିନ ପ୍ରଥମ ସଭା ତାଙ୍କର ଚାନ୍ଦବାଲି ହେବ, ଚାନ୍ଦବାଲି ପରେ ଦ୍ୱିତୀୟ ସଭା କୋରେଇରେ ହେବ, ତୃତୀୟ ସଭା ତାଙ୍କର ନିମାପଡ଼ାରେ ହେବ। ଏଭଳି 3ଟି ସଭାକୁ ସମ୍ବୋଧିତ କରିବେ ମାନ୍ୟବର ଅମିତ ଶାହା ମହୋଦୟ ଏବଂ ପୁଣି 29 ତାରିଖ ଦିନ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଥମ ସଭା କରିବେ ଆପଣଙ୍କର ବାରିପଦାର ଛଉ ପଡ଼ିଆଟାରେ ହେବ, ଯାହାର ସମୟ ପାଖାପାଖି 12ଟା ପାଖାପାଖି ଛଉ ପଡ଼ିଆରେ କାର୍ଯ୍ୟକ୍ରମ ହେବ। ତା ପରବର୍ତ୍ତୀ ଦ୍ୱିତୀୟ ସଭା ଆମର ହେବ ବାଲେଶ୍ୱରରେ, ଯେଉଁଟା ସେଇ 1:30ରୁ ପାଖରେ 1:30 ସମୟରେ ପହଞ୍ଚିବେ ଏବଂ ତୃତୀୟ ସଭା ଆମର ହେବ କେନ୍ଦ୍ରାପଡ଼ାରେ, ଯେଉଁଟା ପାଖାପାଖି 3:30 ସମୟରେ କେନ୍ଦ୍ରାପଡ଼ାରେ ପହଞ୍ଚିବେ। ଏଭଳି 3ଟି ଜନସଭା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ତେଣୁ ଶେଷ ପର୍ଯ୍ୟାୟରେ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ ମଙ୍ଗ ଧରିଛନ୍ତି। ଆଉ ଆମର ଯେଉଁ ନେତାମାନେ ବର୍ତ୍ତମାନ ଏପଟରୁ ମୁକ୍ତ ହେଲେ, ଆପଣଙ୍କର ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ, ଇଏ ସମସ୍ତେ ମଧ୍ୟ ବିଭିନ୍ନ ଲୋକସଭା ଅଞ୍ଚଳକୁ ଗସ୍ତ କରିବେ। ତେଣୁ ଭାରତୀୟ ଜନତା ପାର୍ଟି ଏ ଯେଉଁ ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି, ଏ ଶେଷ ପର୍ଯ୍ୟାୟ ନିର୍ବାଚନରେ ସବୁ ନେତାମାନଙ୍କୁ ଲଗେଇ ପରିଚୟ ଏଠି ଆମେ ସବୁ ନେତାମାନଙ୍କୁ ଲଗେଇକରି ଆମେ ଜନସଭା ବିଭିନ୍ନ ସ୍ଥାନରେ କରିବୁ, ସାଧାରଣ ସଭା କରିବୁ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏ ଶେଷ ପର୍ଯ୍ୟାୟରେ ଅଧିକରୁ ଅଧିକ ସଭା କରିବେ, ଅଧିକ ଲୋକଙ୍କ ପାଖରେ ପହଞ୍ଚିବେ। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଶା ସଂସ୍କୃତି, ଏହାର ସୁରକ୍ଷା କରିବା ପାଇଁ ବର୍ତ୍ତମାନ ସମସ୍ତେ ଆମେ ଲାଗି ପଡ଼ିଛନ୍ତି। ଓଡ଼ିଶାବାସୀଙ୍କୁ ତାଙ୍କର ହକ୍ ପହଞ୍ଚାଇବା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ଯେଉଁଟା ଆମର ନେତୃମଣ୍ଡଳୀ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ଉଚିତ ମାର୍ଗରେ ନେବା ପାଇଁ ପ୍ରବର୍ତ୍ତାଇବେ। ଯେଉଁଭଳି ଭାବରେ ବିଜୁ ଜନତା ଦଳ କହିଲା BSKY କାର୍ଡ଼ ଦେବ, ଆପଣ ଜାଣିଛନ୍ତି BSKY କାର୍ଡ଼ କେବଳ ପ୍ରାଇଭେଟ୍ ହସ୍ପିଟାଲ ପାଇଁ ଉଦ୍ଦିଷ୍ଟ, ରାଜ୍ୟରେ ଥିବା ହସ୍ପିଟାଲ ଗୁଡ଼ିକରେ ଡାକ୍ତର ନାହାନ୍ତି, BSKY କାର୍ଡ଼ ଦେଲେ କ'ଣ ହେବ? ତେଣୁ ଆୟୁଷ୍ମାନ ଭାରତ କାର୍ଡ଼ ନେଲେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ, ଲୋକ ସେଠି ସୁବିଧା ପାଇପାରିବେ। ତେଣୁ ଲୋକଙ୍କୁ ଯେଉଁଭଳି ଭାବରେ ଭ୍ରମିତ କରୁଛି ବିଜୁ ଜନତା, ଡାକ୍ତର ନାହିଁ କାର୍ଡ଼ ଦେଇକିରି କ'ଣ ହେବ? ଆମେ ଡାକ୍ତରଖାନା କରିବୁ, ସୁପର ସ୍ପେଶାଲିଟି ଡାକ୍ତରଖାନା କରିବୁ ଏବଂ ଆମେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ 50,000 ଟଙ୍କାର ଭାଉଚର ଦେବୁ। ତେଣୁ ଏ ସମସ୍ତ ବିଷୟ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ନେଇକି ଯିବ। SHG ମହିଳାମାନଙ୍କୁ, ଗାଁରେ ଥିବା ସମସ୍ତ ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟି ସଶକ୍ତ କରିବ। ତେଣୁ ଏସବୁ ଯେଉଁ ଯୋଜନା ଅଛି, ଏ ଯୋଜନାକୁ ନେଇକରି ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ଯିବ, ନେତୃମଣ୍ଡଳୀମାନେ ଲୋକଙ୍କ ପାଖକୁ ଯିବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। 3ଟି ନିର୍ବାଚନର ଯେଉଁ ଫଳ ମିଳୁଛି ସେ ଫଳ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ ଶାସନ କ୍ଷମତାକୁ ଯାଉଛି।
ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଯେଉଁଠି ଆପଣ ବିଜୁ ଜନତା ଦଳ ବିଜୁଳି ଯୋଗାଇ ପାରିଲା ନାହିଁ। ଭୁବନେଶ୍ୱର ଭଳି ସହର ଟିକିଏ ପବନ ହେଲେ ଏଠି ବିଜୁଳି ଚାଲିଯାଏ, କହିଲେ କ'ଣ ନା ଆମେ ମାଗଣାରେ ବିଜୁଳି ଦେବୁ। ମୁଁ ତ ଆହ୍ୱାନ କରିଥିଲି, ମୋ ଆହ୍ୱାନକୁ ତ ସେମାନେ ସ୍ୱୀକାର କଲେନି। ସବୁ ଘରୁ ମିଟର ଖୋଲିବା ଅଭିଯାନ ଆରମ୍ଭ କରନ୍ତୁ, ଆମେ ଜାଣିବୁ ଯେ ଆପଣ ବିଜୁଳି ମାଗଣାରେ ଦେବେ। ସେ କଥା ଫୁସ୍କି ଗଲା, ମାଗଣା ବିଜୁଳି କଥା ଯେମିତି ଆମେ କହିଲୁ ମିଟର ଖୋଲ ଫୁସ୍କି ଗଲା। ତେଣୁ ବିଜୁ ଜନତା ଦଳ ଗୋଟିଏ ହେଉଛି ଫୁସ୍କା ପାର୍ଟି, ତା ପାଖରେ କିଛି ନାହିଁ। ଲୋକଙ୍କୁ ମିଛ କଥା କହିକିରି ପ୍ରଲୋଭନ ଦେଖାଇବା ୟାଙ୍କର ଲକ୍ଷ୍ୟ, ଯେଉଁଥିରେ ଏମାନେ କେବେ ହେଲେ ସଫଳ ହେବେ ନାହିଁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଚାନ୍ଦବାଲିରେ ପହଞ୍ଚିବେ ଆପଣଙ୍କର, ତା ଡିଟେଲ ଷ୍ଟେଡ୍ୟୁଲ ଆମେ ଆପଣଙ୍କୁ ଦେଇଦେବା। ଏମିତି ନର୍ମାଲ ପ୍ରୋସେସରେ 10:00 ବେଳେ ଚାନ୍ଦବାଲି ଅଛି, 12:00 ବେଳେ ଆପଣଙ୍କର 11:30 ବେଳେ ପାଣିକୋଇଲି ଅଛି କୋରେଇ, ଏବଂ ଆପଣଙ୍କର 2:30 ବେଳେ ନିମାପଡ଼ା ଅଛି। ପୁଣି ଡିଟେଲ ଷ୍ଟେଡ୍ୟୁଲ ଆପଣଙ୍କୁ ଜଣାଇ ଦିଆଯିବ। ଆସିଲେ ନା ପ୍ରଧାନମନ୍ତ୍ରୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।